ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଅତି ନିଜର, ଅତି ଆପଣାର, ଅତି ଘନିଷ୍ଠ, ଅତି ଅନ୍ତରଙ୍ଗ ବିସ୍ମୟ ବାବୁ। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ଚାଲିଛି ଆମ ଓଡ଼ିଆ ସିନେମାକୁ ନେଇ ଯେ କ'ଣ ନା ଓଡ଼ିଆ ସିନେମା କିଭଳି ପୁଣି ପୂର୍ବ ଅବସ୍ଥାକୁ ଫେରିବ। ସେଥିପାଇଁ ବିଭିନ୍ନ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଚାଲିଛି। ବଡ଼ ବଡ଼ ପର୍ଯ୍ୟବେକ୍ଷକମାନଙ୍କୁ, ଡାଇରେକ୍ଟରମାନଙ୍କୁ, ପ୍ରଡ୍ୟୁସରମାନଙ୍କୁ, ଆକ୍ଟର ଆକ୍ଟ୍ରେସମାନଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମ ମଧ୍ୟ ତାଙ୍କ ଚ୍ୟାନେଲରେ ସମସ୍ତଙ୍କର ମତାମତ ନେଉଛନ୍ତି ଯେ କିଭଳି ପୁଣି ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବା ପାଇଁ ଭଲ ପାଇବେ, ପୁଣି ଥିଏଟରକୁ ଆସିବେ। କିଏ କହୁଛି ଭଲ ମୌଳିକ କାହାଣୀ ଦରକାର, ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ସିନେମା ହେବା ଦରକାର। କିଏ କହୁଛି କପି କରିକି ଫିଲ୍ମ ହେବାରୁ ଓଡ଼ିଆ ଦର୍ଶକମାନେ ଆଉ ସେ ସିନେମା ଦେଖୁନାହାନ୍ତି। ଏଇ ମାସ ଅର୍ଥାତ୍ 16/9/2022ରେ ଆମର ଗୋଟିଏ ଓଡ଼ିଆ ସିନେମା ମୁକ୍ତି ଲାଭ କରିଛି, ଯାହାର ନାଁ ହେଉଛି ତୁ ମୋର ଓକେ, ଆଉ ଯୋଉଥିରେ ଅଭିନୟ କରିଛନ୍ତି ଜ୍ୟୋତି ଏବଂ ଶୀତଲ। ତ ସେ ସିନେମାକୁ ନେଇ ଚାରିଆଡ଼େ ମଧ୍ୟ ବିଭିନ୍ନ ଚର୍ଚ୍ଚା ଚାଲିଛି। ଇଏ ଗୋଟେ କପି ଫିଲ୍ମ। ଏ ସିନେମାଟି ଗୋଟେ ସାଉଥ ସିନେମାକୁ କପି କରି କରାଯାଇଛି। ସାଉଥ ସିନେମାଟିର ନାଁ ରହିଛି ଚିଲ୍ଲାସୋ। ସେଇଟା ହିନ୍ଦୀରେ ଡବିଂ ହେଇଛି ଅର୍ଜୁନ କି ଦୁଲ୍ହନିଆ। ତାକୁ ଦେଖିକି ଆମ ଓଡ଼ିଆରେ ଇଏ ସିନେମାଟି କରାଯାଇଛି, କ'ଣ ନା ତୁ ମୋର ଓକେ। ସିଏ ସିନେମାରେ ଅଭିନୟ କରୁଥିବା ହିରୋ ଜ୍ୟୋତିଙ୍କୁ ପଚରାଗଲା, ସେ କ'ଣ କହିଲେ ଟିକେ ଶୁଣନ୍ତୁ। ମୁଁ ଏଇଟା କହିବି, ଏଇଟା କପି ନୁହେଁ। ଜ୍ୟୋତି ବାବୁ କହିଲେ ଯେ ଏଇଟା କପି ଫିଲ୍ମ ନୁହେଁ। ସୁଦୂର ମିଛ କହିଲେ, ଆଖିରେ ଆଙ୍ଗୁଠି ଗେଜି ଦେଲା ଭଳିଆ କଥା ଟିକେ କହିଲେ। ହଁ, ଆପଣ ମତେ ପଚାରିବେ, ତମେ ଏତେ ବକ ବକ ହଉଛ, କିଛି ପ୍ରମାଣ ଦେଖେଇଲେ ଏଇଟା କପି କି ନାହିଁ? ତ ଆପଣମାନଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟ କରିବାକୁ ଯାଉଛି ଇଏ କୋଉ ଫିଲ୍ମରୁ କପି କରାଯାଇଛି। ସେ ଅରିଜିନାଲ ଫିଲ୍ମର କ୍ଲିପ୍ ଦେଖାଉଛି ଏବଂ ତୁ ମୋର ଓକେ ବୋଲି ଯୋଉ ଫିଲ୍ମଟି ଆମ ଓଡ଼ିଆରେ ତିଆରି ହେଇଛି, ତାର ମଧ୍ୟ କିଛି କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ। जिस दिन से 25 साल का हुआ हूँ, जहां जाता हूँ, जिससे मिलता हूँ, सबके पास बात करने का एक ही टॉपिक है, शादी कब करेगा, शादी कब करेगा। ବର୍ଷ ଡେଇଁଗଲା ପରେ ମୋ ଭଳିଆ ସବୁ ଟୋକାଙ୍କର ଏଇ ଗୋଟେ କମନ୍ କ୍ୱେଶ୍ଚନ୍। ଦେଖୁଛନ୍ତି ତ? कम से कम 5 साल तक मैं शादी नहीं करना चाहता। 5 ବର୍ଷ ଯାଏଁ ବାହା ହେବେନି, ଯେତେ ମୁଣ୍ଡ ପିଟୁଛ ପିଟ। हम लड़कियां मोबाइल फोन होती हैं क्या कि फीचर्स देखकर पसंद करोगे? ଝିଅମାନେ କ'ଣ ମୋବାଇଲ ଫୋନ୍ କି ପୁଅମାନେ ତାଙ୍କ ଫିଚର୍ସ ଦେଖିକି ପସନ୍ଦ କରିବେ? हेलो। ସେ ଝିଅଟା ବି କେତେ ଥାର୍ଡ ଗ୍ରେଡ୍ ଝିଅ, ଏତେ ରାତିରେ ଏକୁଟିଆ ମୋ ରୁମ୍କୁ ଆସିବା ପାଇଁ ସେ ରାଜି ହେଇଗଲା। ଅରିଜିନାଲ ଦେଖିଲେ, କପି ଦେଖିଲେ, ପୁରା ସମାନ ନା ନାହିଁ? ଚୋରି ତ ଚୋରି, ପୁଣି ସିନା ଚୋରି। ସିନା ଚୋରି କଲା ପରେ ପୁଣି ବଡ଼ ମୁହଁ ଫୁଟାଣି, ନାଇଁ ଏଇଟା ଅରିଜିନାଲ। ଏଇଥିପାଇଁ ଆମ ଓଡ଼ିଆ ସିନେମାକୁ କୌଣସି ଲୋକମାନେ ଦେଖୁନାହାନ୍ତି। ଲୋକମାନଙ୍କୁ ତମେ ଖାଲି ଭୁଆଁ ବୁଲଉଛ। ଆମ ଓଡ଼ିଶାର ଅଗଣିତ ସିନେପ୍ରେମୀ ଦର୍ଶକମାନେ ବିଚାର କରିବେ, ଏଇଟା କପି ଫିଲ୍ମ ନା ଅରିଜିନାଲ ଓଡ଼ିଶାର କାହାଣୀ। ତେବେ ଦର୍ଶକ ବନ୍ଧୁ, ବିଚାର ଆପଣଙ୍କ ହାତରେ। ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ବିସ୍ମୟ ବାବନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅଲ୍ the best.